କରୋନା ଭୂତାଣୁ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ମଧ୍ୟବିତ୍ତ ପରିବାର ଏବଂ ଗରିବଙ୍କ ପାଇଁ ପାଲଟିଛି ମରଣ ଚିନ୍ତା। ଏଠି ଗରିବ ଲୋକଙ୍କୁ ରୋଗ ହେଲେ କୌଣସି ଚିକିତ୍ସାଳୟରେ ସ୍ଥାନ ମିଳିନଥିବା ଜଣାପଡ଼ିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖଜୁରୀପଦର ଗାଁରେ। ଜଣେ ଅସହାୟ ଆଦିବାସୀ ନିର୍ମାଣ ଶ୍ରମିକ ଦୀର୍ଘ 2 ବର୍ଷ ହେବ ପେଟରେ ବଢ଼ୁଥିବା ମାଂସ ପେଣ୍ଡୁଳା ଜନିତ ରୋଗର ଅସହ୍ୟ ଯନ୍ତ୍ରଣାରେ ଦିନ କାଟୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଖଜୁରୀପଦା ଗାଁର ରବୀନ୍ଦ୍ର ଜଣେ ନିର୍ମାଣ ଶ୍ରମିକ, ଆଖପାଖ ଗାଁରେ ଘର ତିଆରି ମିସ୍ତ୍ରୀ ଭାବେ ବେଶ ଜଣାଶୁଣା। ଘରେ ସ୍ତ୍ରୀ ପାର୍ବତୀ ଏବଂ 16 ବର୍ଷର ବଢ଼ିଲା ଝିଅ। ରବୀନ୍ଦ୍ର ପରିଶ୍ରମରେ ତା ପରିବାରର ତେଲ ଲୁଣ ସଂସାର ଚଳେ। ହେଲେ 2 ବର୍ଷ ପୂର୍ବେ ତା ପେଟ ଭିତରେ ଗୋଟିଏ ଟ୍ୟୁମର ଭଳି ବଢ଼ୁଥିବା ସେ ଜାଣି ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଦେଖାଇଥିଲେ। ସେମାନେ ଠିକ୍ ରୋଗ ନିରୂପଣ ନ କରିପାରିବାରୁ ସେ ନିକଟସ୍ଥ ବିଷମ କଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଦେଖାଇ କିଛିଦିନ ଚିକିତ୍ସାରେ ରହିଥିଲେ। ସେଥିରେ କିଛି ସୁଫଳ ନ ମିଳିବାରୁ ଗୁଣୁପୁର ଏବଂ ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 10 ଦିନ ରହି ଚିକିତ୍ସିତ ହେଲେ। ସେମାନେ ଶେଷରେ ରବୀନ୍ଦ୍ରକୁ କୋରାପୁଟ ରେଫର କରିଦେଇଥିଲେ। ବିଚାରା ରବୀନ୍ଦ୍ର ଏହି ହସ୍ପିଟାଲରୁ ସେହି ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସହ ଖର୍ଚ୍ଚାନ୍ତ ହୋଇ ଭାଙ୍ଗି ପଡ଼ିଲେଣି। ଘରେ ଥିବା ସମସ୍ତ ଆସବାବପତ୍ର, ଗାଈ ଗୋରୁ ଛେଳି କୁକୁଡ଼ା ବିକି ହସ୍ପିଟାଲ ଖର୍ଚ୍ଚ ତୁଲାଉଥିଲେ। ମନରେ ଆଶା ଥିଲା ସେ ଭଲ ହୋଇଗଲେ ସବୁ ପୂର୍ବ ପରି ଠିକ୍ ହୋଇଯିବ। ଆରମ୍ଭ କରିକରି କୋରାପୁଟ ସବୁ ଯାକ ମେଡ଼ିକାଲ ସରିଲା ପରେ ମଧ୍ୟ ଲକଡାଉନ ପାଇଁ କୌଣସି ମେଡ଼ିକାଲ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଭଲ ଟ୍ରିଟମେଣ୍ଟ ଦେଇପାରିଲେ ନାହିଁ, ଯାହାଫଳରେ ସର୍ବଶାନ୍ତି ହେଇକରି ଏବେ ନିରୁପାୟ ହେଇକରି ସେ ଖଟରେ ବର୍ତ୍ତମାନ ପଡ଼ିଛି। ସେ ଆଉ କୁଆଡ଼େ ଯିବା ତାର ଚାନ୍ସ ନାହିଁ ଏବେ, ଆଉ ତ ଉପାୟ କିଛି ନାହିଁ। ଚେରମୂଳି ମଧ୍ୟ ସେ ଜୀବନ ଆଶା ପାଇଁ ସେ କିଛି କିଛି କରିଦେଉଛି, ସେଇଟା ମଧ୍ୟ କୌଣସି କାମ ଲାଗୁନାହିଁ। ଆଉ ବର୍ତ୍ତମାନ ସେଇଟା ଇଏ ଯେଉଁ କ୍ୟାନ୍ସର ବୋଇଲେ ଆମମାନଙ୍କୁ ତ ସେ ବିଷୟରେ ଜଣା ନାହିଁ। ବର୍ତ୍ତମାନ କ୍ୟାନ୍ସର ପାଇଁ ମୁଁ କୌଣସି ଡକ୍ଟରମାନେ ବି ଧରାଚ ଦେଉନାହାନ୍ତି, ତେଣୁକରି ତାକୁ କୌଣସି ସରକାର ଟିକେ ସାହାଯ୍ୟ ଦେଲେ ସେ କୌଣସି ଜାଗାରେ ଟ୍ରିଟମେଣ୍ଟ ହେଲେ ସେ ତାର ପରିବାର ସହ ସେ ଶାନ୍ତି ରହିଥାନ୍ତା, ତା ପିଲାଙ୍କୁ ବି ଉପକାର ହେଇଥାନ୍ତେ। ତାର ବି ଆଉ କିଏ ଲୋକ ନାହିଁ, ତାର ମାଇକିନା ଛଡ଼ା ତାର ଗୋଟେ ଝିଅ ଛଡ଼ା ଆଉ କିଏ ନାହିଁ। ଆଉ ଆମେ ଲୋକ ହିସାବରେ ତାକୁ ଯେତିକି ସାହାଯ୍ୟ କରିବା କଥା ଆମେ ଆଉ ଅଧିକ କିଛି କରିପାରୁନୁ, ଆଉ କିଛି ନାହିଁ ଆମ ପାଖରେ ତାକୁ ସାହାଯ୍ୟ କରିବା ପାଇଁ। ତେଣୁ ସରକାର ଆଗ ଏକମାତ୍ର ସାହାଯ୍ୟ ତାକୁ ବଞ୍ଚାଇବା ପାଇଁ ବୋଇଲେ ଆଉ କିଛି ଉପାୟ ନାହିଁ। ଏଇଟା ଅନୁରୋଧ କରୁଛୁ, ସରକାର ଯଦି କିଛିଟା ତାକୁ ସାହାଯ୍ୟ ଦେବେ ବୋଇଲେ ସିଏ ତା ସିଏ ବଞ୍ଚିବା ସହିତ ତାର ପରିବାର ବି ବଞ୍ଚିପାରିବ। ତେବେ ରବୀନ୍ଦ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ବିଷୟକୁ ସହୃଦୟତାର ସହିତ ସହାୟତା ପାଇଁ ଆଗେଇ ଆସିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।